ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ କୁଚିଆବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ବି ଲୋକମାନଙ୍କ ଭିତରେ ରହିଛି ଜାତି ଭେଦଭାବ, ଯାହାକି ଆମ ପାଖରେ ଅଛନ୍ତି ଦେଖୁଛନ୍ତି, କିଛି ମହିଳା ଅଛନ୍ତି, କିଛି ପୁରୁଷ ଅଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ଗାଁର ଲୋକମାନେ ଜାତି ଭେଦଭାବକୁ ନେଇକି ପାଣି ନିଆଁ ଏବଂ ମାନେ ମନା କରୁଛନ୍ତି ଲୋକମାନେ। ତେଣୁକରି ସେମାନେ ଖମାର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଖମାର ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଫଳରେ ଶେଷରେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଥିଲା ସମସ୍ତ ଘଟଣା ଉପରେ। ସାର୍ କ'ଣ କହିବେ ଆପଣମାନଙ୍କୁ, ଗାଁରେ ନିଆଁ ପାଣି ବାଛନ୍ଦ କରିଥିଲେ କିଛି ଲୋକ, ଆପଣମାନେ ଆଜି ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି, ସାର୍ କ'ଣ କହିବେ ତା ଉପରେ? ଆଜ୍ଞା, ଆମ୍ଭେମାନେ ଆଜି ପ୍ରାଙ୍ଗଣ ଯେଉଁ ଠିଆ ହେଇଛୁ, ସଭା ଦରବାରରେ ଠିଆ ହେଇଛୁ ସମସ୍ତେ, ଆମେ କୋଚିଆବେଡ଼ା ହରିଜନ ପ୍ରାଣ ସମାଜ ସମ୍ପ୍ରଦାୟର ଲୋକ। ଆଜିକୁ ପ୍ରାୟ ଆମ ବୋପା ଯାହା ବେଟି ଭୋଜ ହୋଇ 200 ବର୍ଷ ଆଉ ଗାଁର ସବୁ ବେଟି ଭୋଜ ଦେଇ ଚାନ୍ଦା ଭଡ଼ା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସବର୍ଣ୍ଣ ଲୋକମାନେ ଆମକୁ କୌଣସି ସରକାରୀ ପାଉଣା କିମ୍ବା ପ୍ରଧାନମନ୍ତ୍ରୀ ଘର ମାଗିଲେ 10,000 ଟଙ୍କା ଲାଞ୍ଚ ନେଉଛନ୍ତି, ଆଉ ତାପରେ ଦୋକାନ ବାଡ଼ି ଟିକନ ବେହେରା ବନା କରୁଛି, ତା ସହିତ ଧାନ କଳ ଧାନ ଅଟା କଳ ସେ କୌଣସି ହରିଜନ ପ୍ରାଣ ବୋଲି ପେଷେଇ ଦେଉନି, ଆଉ ତାପରେ ବହୁତ ହଇରାଣ କରୁଛନ୍ତି। ଗାଁର ମଦ ପାଣି ପିଇ ଆମ ନାରୀମାନଙ୍କୁ, ଆମ ସମାଜର ଲୋକମାନଙ୍କୁ ସମସ୍ତଙ୍କୁ ମାରପିଟ କରି ସମସ୍ତ ଆମ୍ବ ତେନ୍ତୁଳି ବନ୍ଧ ପୋଖରୀ ମାଛ ଧନ ସମ୍ପତ୍ତି କୋଠଭାଗ ଜମି ସବୁ ଏଇ ପ୍ରକାର ହଇରାଣ କରି ଆମକୁ ମାରପିଟ କରୁଛନ୍ତି। ସେ 200 ବସ୍ତି, ଆମେ 20 ଘର, ତେଣୁକି ତାକୁ କିଛି କରିପାରୁନୁ। ସେମାନେ 20 ଘରୁ ଆମକୁ 20 ଠେଙ୍ଗୁରି, ସେମାନେ 200 ଠେଙ୍ଗୁରି ଆମ ଉପରେ ପ୍ରହାର କରୁଛନ୍ତି। ଆଉ ଜଣେ ଅଛନ୍ତି, ମହିଳାମାନେ ଅଛନ୍ତି, ମହିଳାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ସେମାନେ ପାଣି ପାଇଁ ଯାଆନ୍ତି କି ଗାଧେଇବା ପାଇଁ ପୋଖରୀକୁ ଯାଆନ୍ତି, ସେମାନଙ୍କୁ ଅସଦାଚରଣ କରନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ ଆପଣମାନେ, ଯେତେବେଳେ ପାଣି ପାଇଁ ଯାଆନ୍ତି, ଗାଧେଇବା ପାଇଁ ଯାଆନ୍ତି, ଆପଣମାନଙ୍କୁ ସେମାନେ ଗାଳିଗୁଲଜ କରନ୍ତି, କ'ଣ କହିବେ? ଆମେ କୁଚିଆପଡ଼ାର ବାସନ୍ତା, କୁଚିଆପଡ଼ା ବାସନ୍ତା, ଆମେ ବାପ ବଜା ପୂର୍ବାପୁରୁଷରୁ ଭାଗଭୁଗୁରା ପାଉଥିଲେ, ଆମେ ଏବେ ଯେଉଁ ପିଲା ଛୁଆ ହେଲେ ଆମେ କାହିଁକି ଭାଗଭୁଗୁରା ନ ପାଇବୁ? ଆମେ ଭାଗଭୁଗୁରା ନ ପାଇବା ହେତୁ ଆପଣଙ୍କଠେ ଅଭିଯୋଗ କରୁଛୁ। ଆପଣମାନେ ଯେତେବେଳେ ପାଣି ପାଇଁ ଯାଆନ୍ତି କି ଗାଧେଇବା ପାଇଁ ଯାଆନ୍ତି, ସେତେବେଳେ ଆପଣମାନଙ୍କୁ ଦୁର୍ବ୍ୟବହାର କରନ୍ତି ବୋଲି କହୁଥିଲେ, କେମିତି କରନ୍ତି? ଆଭାଡ଼ କରୁଛନ୍ତି ଆମକୁ, ଦୋକାନ ବାଡ଼ି ନାହିଁ, ପାଣି ବନ୍ଧ ପୋଖରୀ କହୁଛନ୍ତି, ତୁମ ବୋପାର ଯାଇଛ ପାଣି ପାଇଁ କି ଗାଧେଇବା ପାଇଁ, ଆଉ ପାଇଖାନାମାନଙ୍କରେ ଝାଡ଼ା ବସି ଦେଉଛନ୍ତି, ଏଥିପାଇଁ ଆମେ ତୁଠ ଘାଟ ଆମକୁ ସବୁ ବନ୍ଦ କରୁଛନ୍ତି। ଆଉ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ହରିଜନ ସମ୍ପ୍ରଦାୟର ଲୋକ ବୋଲି ସେମାନଙ୍କୁ ଅଣଦେଖା କରାହେଉଛି, ବିଭିନ୍ନ ସମୟରେ ସେମାନଙ୍କୁ ଟର୍ଚର କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି। ଏମାନେ ଏ ନେଇ ଲିଖିତ ଭାବରେ ଖମାର ଥାନାରେ ମଧ୍ୟ ଜଣାଇଥିଲେ, କିନ୍ତୁ ଖମାର ଥାନାରେ କୌଣସି ସମାଧାନ ନ ହେବାରୁ ଆଜି ଶେଷରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାଲଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।